ନମସ୍କାର। ନିଶ୍ଚିତ ଖୋଲାଯିବ ରତ୍ନଭଣ୍ଡାର। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯାଇ କରାଯିବ ଗଣତି। ନିର୍ଦ୍ଦିଷ୍ଟ ତାରିଖ ଓ ଗାଇଡ୍ଲାଇନ୍ ବିଭାଗ ପକ୍ଷରୁ ଜଣାଇ ଦିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି ଏହାକୁ ଗଣତି କରାଯିବା ପରେ ରିପୋର୍ଟକୁ କରାଯିବ ସାର୍ବଜନୀନ। ଶାସନକୁ ଆସିବା ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ନିଶ୍ଚୟ ପୂରଣ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାରେ ଆଜିଠାରୁ ସ୍ୱାଭାବିକ ହୋଇଛି ବିଦ୍ୟାଳୟ। ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ହୋଇଛି ପାଠପଢ଼ା। ଖରା ଛୁଟି ପରେ ରାଜ୍ୟରେ ଗତ 18 ତାରିଖରୁ ବିଦ୍ୟାଳୟ ଖୋଲିଥିଲେ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ହୋଇପାରୁନଥିଲା ସ୍ୱାଭାବିକ। ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ ରହିଥିଲା ଛୁଟି ନିଷ୍ପତ୍ତି। ଅନେକ ଜିଲ୍ଲାରେ ସକାଳୁଆ ବିଦ୍ୟାଳୟ ହୋଇଥିବା ବେଳେ କିଛି ଜିଲ୍ଲାରେ ସ୍ଥାନୀୟ ପାଣିପାଗ ସ୍ଥିତି ଅନୁସାରେ ଘୋଷଣା ହୋଇଥିଲା ଛୁଟି। ତେବେ ସାରା ରାଜ୍ୟକୁ ମୌସୁମୀ ଛୁଇଁବା ସହ ଏବେ କମିଛି ତାପମାତ୍ରା, ଏଣୁ ଆଜିଠାରୁ ସ୍ୱାଭାବିକ ଭାବରେ ଖୋଲିଛି ବିଦ୍ୟାଳୟ। ଏବେ ବିଦ୍ୟାଳୟ ସ୍ୱାଭାବିକ ହେବାରେ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସମ୍ବଲପୁର ମହାନଗରରେ କାୟା ମିଲାଉଛି ଜଣ୍ଡିସ। ଏବେ ସୁଦ୍ଧା 82 ଆକ୍ରାନ୍ତ ହେଲେଣି ଚିହ୍ନଟ। ଗୁପଚୁପ, ଦହିବରା ଓ ଚୁସ୍କି ଖାଇବା ଯୋଗୁଁ ଜଣ୍ଡିସ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା କହିଛି ଜିଲ୍ଲା ପ୍ରଶାସନ। 10 ବର୍ଷ ପୂର୍ବେ ମଧ୍ୟ ଚିହ୍ନଟ ହୋଇଥିଲେ ଜଣ୍ଡିସ ଆକ୍ରାନ୍ତ। ଏହି ସମୟରେ ସନ୍ଦେହ ଘେରକୁ ଆସିଥିଲା ପିଏଚ୍ଡି ପାଣି। ଏବେ ମଧ୍ୟ ପିଏଚ୍ଡି ପାଣିକୁ ନେଇ ପ୍ରକାଶ କରାଯାଉଛି ଆଶଙ୍କା। ଏବେ ବିଭିନ୍ନ ଅଞ୍ଚଳରୁ ନମୁନା ସଂଗ୍ରହ କରୁଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଉଛି ସଚେତନତା। ସଂସଦରେ ପ୍ରତିଟି ବିଷୟକୁ ଶାଣିତ କରିବ ବିଜେଡି। ଗୃହରେ ଉଠାଇବ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କୋଷ୍ଟାଲ ହାଇୱେ ସହ ସମ୍ବଲପୁର, ବାଲେଶ୍ୱର ଓ କୋରାପୁଟରେ ଏମ୍ସ ପ୍ରତିଷ୍ଠା ଦାବି କରିବ ବିଜେଡି। ନବୀନ ନିବାସରେ ବିଜେଡି ରାଜ୍ୟସଭା ସାଂସଦଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। କେନ୍ଦୁପତ୍ରରୁ ଜିଏସ୍ଟି ଛାଡ଼ ପ୍ରସଙ୍ଗ ଉଠାଇବା ସହ ବିରୋଧୀ ଦଳ ଭୂମିକାରେ ବସିବ ବିଜେଡି। ଆଭିମୁଖ୍ୟ କଠୋର କରିବ ଦଳ। ଆବଶ୍ୟକ ପଡ଼ିଲେ ଗୃହ ମଧ୍ୟଭାଗକୁ ଓହ୍ଲାଇବ ବିଜେଡି। ନବୀନ ନିବାସରେ ବସିଥିବା ବୈଠକ ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଦଳୀୟ ସାଂସଦ। ରେଳବାଇ ସଂଯୋଗୀକରଣ, ବ୍ୟାଙ୍କିଂ ସେବା ସାଙ୍ଗକୁ 33% ମହିଳା ସଂରକ୍ଷଣ ନେଇ ମଧ୍ୟ ଦାବି ଉଠାଇବ ଦଳ। ଟେଲିକମ୍ ବିକାଶ, ମହାନଦୀ, ଆବାସ ଯୋଜନା ପ୍ରସଙ୍ଗ ଉଠିବ। ଆଦିବାସୀଙ୍କ ସ୍ୱାର୍ଥ ସମ୍ବଳିତ ବିକାଶ ପ୍ରସଙ୍ଗ ଉଠାଇବ ବୋଲି କହିଛି ବିଜେଡି। ଆଜିଠାରୁ ଆରମ୍ଭ ହୋଇଛି ଲୋକସଭାର 18ତମ ଅଧିବେଶନ। ଏହି ଅଧିବେଶନ ପୂର୍ବରୁ ରାଷ୍ଟ୍ରପତି ଭବନରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ କାମଚଳା ବାଚସ୍ପତି ଭାବରେ ଶପଥପାଠ କରାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂସଦରେ ନବନିର୍ବାଚିତ 280 ଜଣ ସାଂସଦଙ୍କୁ ଆଜି ଶପଥପାଠ କରାଇବାର କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରଥମେ ସାଂସଦ ଭାବରେ ଶପଥ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ନିଜ ମାତୃଭାଷା ଓଡ଼ିଆରେ କରିଛନ୍ତି ଶପଥପାଠ। ଏହାପରେ ପରେ ସାଂସଦ ଭାବରେ ଶପଥ ଗ୍ରହଣ କରିଛନ୍ତି ରାଜନାଥ ସିଂ, ନୀତିନ ଗଡ଼କରୀ, ଶିବରାଜ ସିଂ ଚୌହାନ ପ୍ରମୁଖ। ତେବେ 2 ଦିନ ଧରି ଚାଲିବ ଏହି ପ୍ରକ୍ରିୟା। ଏହାପରେ 26 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଅନ୍ୟପଟେ ଶପଥ ନେବା ପୂର୍ବରୁ ଆଜି ଗଣମାଧ୍ୟମକୁ ସମ୍ବୋଧନ ବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜ 18ବିଂ ଲୋକସଭା କା ପ୍ରାରମ୍ଭ ହୋ ରହା ହୈ। ବିଶ୍ୱ କା ସବସେ ବଡ଼ା ଚୁନାବ, ବହୁତ ହି ଶାନଦାର ତରିକେ ସେ, ବହୁତ ହି ଗୌରବମୟ ତରିକେ ସେ ସମ୍ପନ୍ନ ହୋନା, ୟେ ହର ଭାରତୀୟ କେ ଲିଏ ଗର୍ବ କି ବାତ ହୈ। 140 କରୋଡ଼ ଦେଶବାସୀଙ୍କ କେ ଲିଏ ଗର୍ବ କି ବାତ ହୈ। ଲୋକସଭାର ଅସ୍ଥାୟୀ ବାଚସ୍ପତି ଚୟନକୁ ନେଇ ପ୍ରତିବାଦ ଓ ବିକ୍ଷୋଭ କରିଛି ଇଣ୍ଡିଆ ମେଣ୍ଟ। ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କ ବଦଳରେ କଂଗ୍ରେସର କେ ସୁରେଶଙ୍କୁ ଲୋକସଭାର ଅସ୍ଥାୟୀ ବାଚସ୍ପତି ଭାବରେ ନିଯୁକ୍ତି ଦିଆଯିବା ଉଚିତ ବୋଲି ସେମାନେ କରିଛନ୍ତି ଦାବି। ହାତରେ ସମ୍ବିଧାନ ଧରି କଂଗ୍ରେସ, ସମାଜବାଦୀ ପାର୍ଟି, ଟିଏମ୍ସି ଓ ଅନ୍ୟ ମେଣ୍ଟ ସହଯୋଗୀ ପାର୍ଲାମେଣ୍ଟ ପରିସରରେ କରିଛନ୍ତି ପ୍ରତିବାଦ। ନିଜେ ସୋନିଆ ଗାନ୍ଧି, ରାହୁଲ ଗାନ୍ଧି, ମଲ୍ଲିକାର୍ଜୁନ ଖଡ୍ଗେ ମଧ୍ୟ ଏହି ବିକ୍ଷୋଭରେ ହୋଇଛନ୍ତି ସାମିଲ। ଇଣ୍ଡିଆ ମେଣ୍ଟର କହିବା କଥା ହେଲା, ପରମ୍ପରା ଅନୁସାରେ ଗୃହର ସବୁଠାରୁ ବରିଷ୍ଠ ସଭ୍ୟଙ୍କୁ ଅସ୍ଥାୟୀ ବାଚସ୍ପତି ଭାବରେ ବଛାଯିବା ଉଚିତ।
ଏହି ଦୃଷ୍ଟିରୁ ଦେଖିଲେ କେ ସୁରେଶ ଏହି ପଦ ପାଇଁ ଯୋଗ୍ୟ। ସେ 8 ଥର ଲୋକସଭାକୁ ହୋଇଛନ୍ତି ନିର୍ବାଚିତ, ଆରପଟେ 7ମ ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି ମହତାବ। ତେଣୁ କେ ସୁରେଶ ହିଁ ଅସ୍ଥାୟୀ ବାଚସ୍ପତି ହେବା କଥା। ଏହାର ଜବାବରେ ବିଜେପି ପକ୍ଷରୁ କୁହାଯାଇଛି ଯେ ଆଗରୁ ଅନେକ ଥର ପରମ୍ପରା ଭାଙ୍ଗିଛି କଂଗ୍ରେସ। ତା ଛଡ଼ା କେ ସୁରେଶ ଲଗାତାର ଭାବରେ 8 ଥର ଲୋକସଭାକୁ ହୋଇନାହାନ୍ତି ନିର୍ବାଚିତ। ସର୍ବୋଚ୍ଚ ଅଦାଲତରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲା ନାହିଁ ଆଶ୍ୱସ୍ତି। ଦିଲ୍ଲୀ ମଦନୀତି ମାମଲାରେ ଗିରଫ ହୋଇ କାରାଗାରରେ ଥିବା କେଜରିୱାଲଙ୍କୁ ଉଚ୍ଚ ନ୍ୟାୟାଳୟଙ୍କ ଚୂଡ଼ାନ୍ତ ଶୁଣାଣିକୁ ଅପେକ୍ଷା କରିବାକୁ କହିଛନ୍ତି ସର୍ବୋଚ୍ଚ ଅଦାଲତ, ଯାହାକି ଜାମିନ ପାଇଁ ବ୍ୟାକୁଳ ଥିବା କେଜରିୱାଲଙ୍କୁ କରିଛି ହତାଶ। 26 ଜୁନ୍ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ମଦନୀତି ମାମଲାରେ ନିମ୍ନ ଅଦାଲତଙ୍କ ଜାମିନକୁ ବିରୋଧ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଫଳରେ ଜାମିନ ପ୍ରଦାନ ପାଇଁ ମଧ୍ୟବର୍ତ୍ତୀକାଳୀନ ରୋକ୍ ଲଗାଇବା ସହିତ ରାୟ ସଂରକ୍ଷିତ ରଖିଥିଲେ ଉଚ୍ଚ ନ୍ୟାୟାଳୟ। ଏହାପରେ ରୋକ୍ ଉଠାଇବା ନେଇ ତୁରନ୍ତ ଜାମିନ ଆଶାରେ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ କେଜରିୱାଲ। ରୁଷିଆର ଦାଗେସ୍ତାନରେ ଥିବା ୟହୁଦୀଙ୍କ ପ୍ରାର୍ଥନାସ୍ଥଳ ଏବଂ ଚର୍ଚ୍ଚ ଉପରେ ହୋଇଛି ଆତଙ୍କବାଦୀ ଆକ୍ରମଣ। ଏହି ଆକ୍ରମଣରେ ପୋଲିସ କର୍ମୀ ଏବଂ ପାଦ୍ରୀଙ୍କ ସମେତ ପ୍ରାଣ ହରାଇଛନ୍ତି 15 ଜଣ ଲୋକ। ପାଦ୍ରୀଙ୍କ ଗୋଳା କାଟି ଦେଇଛନ୍ତି ଆତଙ୍କବାଦୀ। ପାଲଟା ଆକ୍ରମଣରେ ରୁଷିଆ ସେନା 6 ଆତଙ୍କବାଦୀଙ୍କୁ ନିପାତ କରିଥିବା ମିଳିଛି ସୂଚନା। ଦାଗେସ୍ତାନର 2 ସହରରେ ହୋଇଛି ଏହି ଆତଙ୍କବାଦୀ ଆକ୍ରମଣ। ଏଥିପାଇଁ ରୁଷିଆର ରାସ୍ତାରେ ମୁତୟନ କରାଯାଇଛି ଟ୍ୟାଙ୍କ ଓ ସ୍ୱତନ୍ତ୍ର ଫୋର୍ସ। ସେପଟେ ଏହି ଘଟଣା ପରେ ସୋମବାର, ମଙ୍ଗଳବାର ଏବଂ ବୁଧବାର ଦିନ ଦାଗେସ୍ତାନରେ ଘୋଷଣା କରାଯାଇଛି ଶୋକ ଦିବସ। ଏକ ରୋମାଞ୍ଚକର ମ୍ୟାଚ୍ରେ ଆୟୋଜକ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ସେମିଫାଇନାଲ୍ରେ ପ୍ରବେଶ କରିଛି ଦକ୍ଷିଣ ଆଫ୍ରିକା। ସୋମବାର ନର୍ଥ ସାଉଣ୍ଡର୍ ସାର୍ ଭିଭିଆନ୍ ରିଚାର୍ଡ ଷ୍ଟାଡିୟମ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଡିଏଲ୍ଏସ୍ ନିୟମ ଅନୁଯାୟୀ 3 ୱିକେଟ୍ ଜିତିଥିଲା ଦକ୍ଷିଣ ଆଫ୍ରିକା। ଡିଏଲ୍ଏସ୍ ନିୟମ ଅନୁସାରେ ଦକ୍ଷିଣ ଆଫ୍ରିକାକୁ ମ୍ୟାଚ୍ ଜିତିବା ପାଇଁ 17 ଓଭରରେ 123 ରନ୍ ଥିଲା ଆବଶ୍ୟକ, ଯାହାକୁ 5 ବଲ୍ ବାକି ଥାଇ ହାସଲ କରିନେଇଥିଲା ଦଳ। ଏହି ବିଜୟ ସହିତ ଦକ୍ଷିଣ ଆଫ୍ରିକା ସେମିଫାଇନାଲ୍ରେ ପ୍ରବେଶ କରିଛି। ପୂର୍ବରୁ ପ୍ରଥମ ଦଳ ଭାବରେ ଇଂଲଣ୍ଡ ଦଳ ସେମିଫାଇନାଲ୍କୁ ଯାଇସାରିଛି। ଦକ୍ଷିଣ ଆଫ୍ରିକା ଗ୍ରୁପ୍ 2ରେ 6 ପଏଣ୍ଟ ସହିତ ଶୀର୍ଷରେ ରହିଥିଲା ବେଳେ 4 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଥିଲା ଇଂଲଣ୍ଡ। ସାରା ଓଡ଼ିଶାକୁ ଛୁଇଁଲା ମୌସୁମୀ। ପୂର୍ବରୁ 24ଟି ଜିଲ୍ଲାକୁ ଛୁଇଁଥିବା ବେଳେ ଏବେ ଆଉ ବାକି 6 ଜିଲ୍ଲାକୁ ସମ୍ପୂର୍ଣ୍ଣ ଛୁଇଁଛି ମୌସୁମୀ। ମୌସୁମୀ ପ୍ରଭାବରେ 26 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଆଜି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ରହିଛି ସମ୍ଭାବନା। ଆସନ୍ତାକାଲି ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ହୋଇପାରେ ବର୍ଷା। 26 ତାରିଖରେ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଏବଂ 27 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନମସ୍କାର।